ତ ସକାଳୁ ଯେତେବେଳେ ମୁଁ ଭିଡ଼ିଓଟି ଷ୍ଟାର୍ଟ କଲି, ଆମେ ଥିଲୁ ଛାତ ଉପରେ ଦୁଦୁନାର ମୋର। ତ ଟିକେ ଆମେ ଭାବିଲୁ ଖରା ପଡ଼ିଲେ ଆମେ ଖେଳିବୁ ବୋଲି, କିନ୍ତୁ ଖରା ଆସିଲା ଲେଟ୍କୁ। ତ ଏଠି ଆସିକି ଆମେ ତଳେ ଆସିକି ଗାଧେଇ ପାଧେଇ ସାରିଲା ପରେ ଖରା ଆସିଲା। ଝିଅ ଆସିକି ତଳେ ଖେଳିଲା ଆଉ ଏଠି ପିଲୁ ଆମ ଗୋଟେ ବଡ଼ ଟ୍ରଫି ଆଣିଥିଲା, ତ ସେଇ ଖୁସିରେ ମୁଁ ଟିକେ ପିଇ ଦେଇଥିଲି ସ୍ମୁଥ୍। ଆଉ ତାପରେ ବ୍ରେକଫାଷ୍ଟ କରିବାକୁ ପଳେଇଥିଲି। ବ୍ରେକଫାଷ୍ଟରେ ଇଡଲି ତରକାରୀ ଆଉ ବରା ଆଳୁଚପ ହେରିକା ଖାଇ ଦେଇଥିଲି। ଆଉ ତାକୁ ଖାଇସାରିଲା ପରେ ମୁଁ ଆଉ କିଛି ମଝିରେ ଭିଡ଼ିଓ କରିନି। ଡାଇରେକ୍ଟ ସନ୍ଧ୍ୟାବେଳେ ଆମେ ଟିକେ ମାକ୍ସ ପଳେଇଥିଲୁ। ତ ଏଠି ମୋ ପାଖେ ବହୁତ ହି କମ୍ ସମୟ ଥିଲା, ତ ମୁଁ କିଛି କିଛିଟା କ୍ଲିପ୍ ହିଁ ପକେଇଛି। ତ ଯାଇକିରି ଆସିଲା ପରେ ଏଠି ଟିକେ ଗୁପଚୁପ୍ ବାଟରେ ଖାଇଥିଲୁ ଆଉ ମାଇଙ୍କର ମୋର ଯାଇଥିଲୁ। ଆଉ ଏଠି ଯାଇକିରି ଆଇସ୍କ୍ରିମ୍ ଆଉ ରୋଲ୍ ହେରିକା ଖାଇକି ସବୁ ନେଇକି ପଳେଇ ଆସିଥିଲି। ତାପରେ ଆଉ ମଝିରେ କିଛି ମୁଁ ଭିଡ଼ିଓ କରିନି, ଡାଇରେକ୍ଟ ଆସିଲି ଘରି ଘରକୁ। ଆଉ ଘରକୁ ଆସିଲା ପରେ ଏଇଟା ଥିଲା ଝିଅର ଯେଉଁ ବେବି ୱାକର୍ଟା। ଆଉ ଆମେ ଆସିକି ଅନବକ୍ସିଂ କରିକି ଝିଅର ମୋର କ'ଣଟା ଗପୁଥିଲୁ କେଜାଣି। ଆଉ ଝିଅ ହଜାର ଥର ମୋତେ ଗୋଟେ କ'ଣ ଗୋଟେ କହୁଥିଲା ବସିବ ବୋଲି, କିନ୍ତୁ ଆମେ ସଜାଡ଼ି ପାରୁନଥିଲୁ। ସେଇଟା ଆକ୍ଚୁଆଲି ଜଏଣ୍ଟ କରିବାକୁ ପଡ଼ିବ, ତ ଆମେ ଜାଣିନଥିଲୁ। ତ ଜଏଣ୍ଟ ହେଲା ପରେ ଦେଖନ୍ତୁ ତା ପରଦିନ କେମିତି ଆମ ଝିଅ ବସିକି ସେଥିରେ ଶୋଇ ପଡ଼ିଥିଲା। ମୋତେ ଏ ଭିଡ଼ିଓ ମୁଁ ଯେତେବେଳେ ମାଇଣ୍ଡ ଫାଷ୍ଟ କରିକି ମୋତେ ଛାଡ଼ିଲେ, ମୋତେ ବହୁତ ହି ହସ ମାଡ଼ିଲା। ତ ତାପରେ ତାକୁ ଟିକେ ନେଇ ଯାଇଥିଲି ହେରି ତଳକୁ ବୁଲିବା ପାଇଁ। ଆଉ ଦେଖନ୍ତୁ ପ୍ରିୟା ଦିଦିକୁ କେତେ ହଇରାଣ କରୁଛି, ବସୁନଥିଲା ସେ ଟୋଟାଲି। ତ ତାପରେ ଆମେ ପଳେଇଥିଲୁ ଗୋଟେ ଭୋଜିକି। ତ ଏ ଭୋଜିଟା ଥିଲା ଅଜାଙ୍କ ଫ୍ୟାମିଲିରୁ। ତ ମାଇଁ, ମୁଁ, ପିଲୁ, ଝିଅ ସମସ୍ତେ ପଳେଇଲୁ। ତ ଗଲା ପରେ ଏଇଠି ଦେଖିଲୁ ଯେ ବହୁତ ହି ଲୋକ ଥିଲେ। ତ ଯୋଉଠି ଯୋଉଠି ଆମକୁ ଫାଷ୍ଟ ଫାଙ୍କା ମିଳିଲା, ତ ଆମେ ସେଇଠି ବସିକି ଖାଇଦେଲୁ ଫାଷ୍ଟ। ତ ତାପରେ ଏଇଠି ଗୁପଚୁପ୍ ଖାଇସାରିଲା ପରେ ମାଇଁ ଏଠି ନନଭେଜ୍ ବସିକି ଖାଉଥିଲେ। ଆଉ ମୋର ତ ଯେହେତୁ ଭେଜ୍, ମୁଁ ଅନେଇକି ବସିଥିଲି, ମୋର ଆସିନଥିଲା ଯେହେତୁ। ସେଇଥି ଭିତରେ ମୁଁ ଦୁଦୁନାର ମୋର ଟିକେ ଭିଡ଼ିଓ ବି କରିଦେଲୁ। ଦୁଦୁନା ଖାଲି ସମସ୍ତଙ୍କୁ କାବା ବାବା ହେଇକି ଅନଉଥିଲା, କିଏ କ'ଣ କରୁଛି, କିଏ କ'ଣ ଖାଉଛି। ଆଉ ସମସ୍ତଙ୍କୁ ଏମିତି ଅନେଇ ଅନେଇକି ମୁଁ ତାର ଟିକେ ଭିଡ଼ିଓ କରିଦେଲି। ଆଉ ଏଇଟା ରହିଲା ମୋର ଆଜିର ଆଉଟଫିଟ୍। ଆଉ ତାପରେ ଏଇଟା ଖାଇସାରିଲା ପରେ ଦେଖନ୍ତୁ ମୋର କେତେ ସାରା ଫ୍ୟାନ୍ ସବୁ ମୋତେ ଦେଖା କରିବାକୁ ଆସିଥିଲେ। ତ ସେମାନଙ୍କ ସହିତ ଟିକେ ଫଟୋ ଉଠେଇ ସାରିଲା ପରେ ଏଠି ମୋର ଆସିଥିଲା ହାରି ଭେଜ୍ରେ। ଆପଣମାନେ ପଜ୍ କରିକି ଦେଖିପାରିବେ, ପନିର, ମୋମୋ ଆଉ ବଗେରା ବଗେରା ଜିନିଷ ଥିଲା। ଏଇଟା ଥିଲା ଚାଟ୍। ତ ଚାଟ୍ ଖାଇଦେଲା ପରେ ଆମେ ପଳେଇ ଆସିଲୁ ଭିତରକୁ ମେନ୍ କୋର୍ସ ଖାଇବା। ଭିତରକୁ ଯାଇକି ୱେଟ୍ କରିବାକୁ ପଡ଼ିଲା, ଯେହେତୁ ମୁଁ ଗୋଟେ ଲଙ୍ଗ୍ ଡ୍ରେସ୍ଟା ପିନ୍ଧିଥିଲି, ତ ସେଇଟା ଘୁଷୁରୁଥିଲା, ସମସ୍ତେ କୁଦି ଦେଉଥିଲେ। ତ ଏଇଟା ରହିଲା ମାଇଁଙ୍କ ପ୍ଲେଟ୍ ଆଉ ମୁଁ ମୋ ସାଧା ପ୍ଲେଟ୍ଟା, ମାନେ ବେଶୀ ଆଇଟମ୍ ନଥିଲା, ତ ମୁଁ ସେଇଟା ରେକର୍ଡ଼ କରିନି। ଆଉ ଏଇଟା ରହିଲା ୱଫଲ୍ ଆଉ ଆଇସ୍କ୍ରିମ୍। ତ ତାକୁ ଖାଇସାରିଲା ପରେ ଦୁଦୁନା ଆଉ ସମସ୍ତେ ମିଶିକି ଟିକେ ଫଟୋ ଉଠେଇଦେଲୁ। ତାପରେ କିଛି ସମୟ ରହିକିରି ସମସ୍ତେ ବହୁତ ସାରା ଫଟୋ ଉଠେଇ ସାରିଲା ପରେ ଆମେ ପଳେଇ ଆସିଲୁ। ବହୁତ ହି ଲେଟ୍ ବି ହେଇଯାଇଥିଲା, ଦୁଦୁନା ଖାଇବା ଟାଇମ୍ ବି ହେଇଯାଇଥିଲା। ସବୁଠୁ ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍ କରିଦେବେ। ବାଏ।